ଭୂତ ପଙ୍କାଳ ବନ୍ୟା ଜଳରେ ନିଶ୍ଚିହ୍ନ ହୋଇଗଲା ସାରା ଗାଁ। ଭାସି ଯାଇଥିବା ଛଅ ଜଣଙ୍କ ମଧ୍ୟରୁ ଚାରି ଜଣଙ୍କର ଶବ ମିଳିଛି, ଅନ୍ୟ ଦୁଇ ଜଣ ଏବେ ବି ନିଖୋଜ। ସେପଟେ କ୍ଷତିଗ୍ରସ୍ତ ପରିବାରକୁ ଏଯାଏ ମିଳିନି ସରକାରୀ ସହାୟତା। ଏ ହେଉଛି ଗଞ୍ଜାମ ସୋରଡ଼ାର ଭୂତ ପଙ୍କାଳ ଗାଁର ଭଗ୍ନ ଚିତ୍ର। କେଉଁଠି ଭଙ୍ଗା ଇଟା କାନ୍ଥ ପଡ଼ିଛି ତ ଆଉ କେଉଁଠି ପଡ଼ି ରହିଛି ଗଛ। ଅନେକଙ୍କ ଆଖିରୁ ଏବେ ବି ଝରୁଛି ଲୁହ। ନିମିଷକର ଜଳ ପ୍ରଳୟରେ ଛାରଖାର ହୋଇଗଲା ଗାଁ। ପ୍ରଖର ସ୍ରୋତରେ ଭାସିଗଲେ ଛଅ ଜଣ ଲୋକ। ତିତିଲି ବାତ୍ୟା ଜନିତ ବନ୍ୟାରେ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିଲା ଭୂତପଙ୍କାଳ ଗାଁ। ଭାସି ଯାଇଥିବା ଛଅ ଜଣଙ୍କ ମଧ୍ୟରୁ ଚାରି ଜଣଙ୍କ ମୃତଦେହ ମିଳିଛି। ଏବେ ଆଉ ଦୁଇ ଜଣ ନିଖୋଜ ଅଛନ୍ତି। ସେମାନେ ଜୀବିତ କି ମୃତ ତାହା ଏଯାଏ ହୋଇନି ସ୍ପଷ୍ଟ। ସେମାନଙ୍କ ଅପେକ୍ଷାରେ ଏବେ ବି ପରିବାର। ଯେଉଁମାନଙ୍କ ଶବ ମିଳିଛି ସେମାନଙ୍କର ଶେଷକୃତ୍ୟ କରାଯାଇଛି, ହେଲେ ଅନ୍ୟମାନଙ୍କ ସମ୍ପର୍କୀୟ ଏବେ ବି ଆଶାରେ। ସତରେ ଫେରିବେ କି ଭାସି ଯାଇଥିବା ପରିବାରର ସଦସ୍ୟ? ସେପଟେ ଏଯାଏ ମିଳିପାରିନି ସରକାରୀ ସହାୟତା। ଆମର ପୁରା ଭାସିଗଲେ, ଘର କରୁଥିଲେ କେତେ କଷ୍ଟରେ ଆଜ୍ଞା, ଆଉ ସବୁ ଭାସିଗଲେ। ଆଉ ଆଣିଲେ ଖାଇଲୁ, କିନ୍ତୁ ଆମର ହାତରୁ କିଛି ନାହିଁ, ଜମି ବାଡ଼ି ନାହିଁ କି ଆମ ରୋଜଗାର କିଛି ନାହିଁ, କିନ୍ତୁ ଆମେ କଷ୍ଟରେ ଚଳିଥିଲୁ, କଷ୍ଟରେ ଘର କରିଥିଲୁ, ସେତିକି ଆମର ନେଲା। ନା ଅଛି ଘର, ନା ଅଛନ୍ତି ପରିବାରର ଆୟକାରୀ ସଦସ୍ୟ। ଏବେ ଭୋକ ଉପାସରେ କାଳ କାଟୁଛନ୍ତି ପରିବାର। ସେପଟେ ଉପଜିଲ୍ଲାପାଳ କହିଛନ୍ତି ଖୁବ୍ ଶୀଘ୍ର ମିଳିବ ସହାୟତା। ଯୋଉ ଘୋଷଣା କଲେ ଆମ ଓଡ଼ିଶା ସରକାର 10 ଲକ୍ଷ, କେମିତି ତାଙ୍କୁ ସେ ସହାୟତା ମିଳିଲେ, ପଇସାଟା ମିଳିଗଲେ, କିଛିଟା ସରକାରଙ୍କର ଅନୁଦାନ ତାଙ୍କୁ ମିଳିଲେ, ସେମାନେ କିଏ ମନଟା ପରିବର୍ତ୍ତନ ହେଇକି ଭୁଲିଥାନ୍ତେ। ଏକ୍ସପିରିଏନ୍ସ ଯେ ତାଙ୍କୁ 4 ଲକ୍ଷ ଟଙ୍କା ଦିଆଯିବା କଥା, ସେଇଟା ଅଲରେଡ଼ି ସେମାନେ ପାଇଗଲେଣି, ଯେଉଁଟାକି ଆମର ରିଲିଫ୍ କୋଡ୍ ଅନୁସାରେ ଦିଆଯାଉଛି। ଏବଂ ଆଉ ବାକି ଯେଉଁ ଡିଫରେନ୍ସ 6 ଲକ୍ଷ ଟଙ୍କା, ସେଇଟା ଆମର ଜିଏ ଡିପାର୍ଟମେଣ୍ଟରୁ ସିଏମ୍ ରିଲିଫ୍ ବା ଅନ୍ୟ କୌଣସି ଫଣ୍ଡରୁ ଦିଆଯିବ। ସେଇଟା ଆମେ ତାଙ୍କର ଲିଷ୍ଟ ପଠାଇଛୁ, ନାଁ ପଠାଇଛୁ, ସେଇଟା ତାଙ୍କର ବର୍ତ୍ତମାନ ସରକାରଙ୍କ ପାଖରେ ଅଛି, ବିଚାର ଚାଲିଛି। ସେ ପଇସା ଆସିଲା ପରେ ସେଇଟା ମଧ୍ୟ ସେମାନେ ପାଇଯିବେ। ଭୟଙ୍କର ତିତିଲିରେ ଛାରଖାର ହୋଇଗଲା ଗାଁ। ସେପଟେ କେବଳ ସରକାରୀ ସହାୟତା ହିଁ ସାଜିଛି ଭରସା। ଗଞ୍ଜାମ ସୋରଡ଼ାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।